ବିବାଦରେ କିଶୋରନଗର ଭିଡିଓ ସ୍ୱରୂପାନନ୍ଦ ସାହୁ ବିଜେଡି ପାଇଁ ମ୍ୟାନେଜର ସାଜି ଅଡୁଆରେ ଭିଡିଓ ପାବୁ ଅଡିଓ ହେଲା ଭାଇରାଲ ଅଡିଓରେ ବିଜେଡି ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଚିନ୍ତିତ ଥିବାର ଖୁଲାସା କଲେ ଭିଡିଓ ପଦ୍ମପୁର ଉପଖଣ୍ଡ ଗାଇସିଲା ଥାନା କଠୋମାରେ ନିର୍ବାଚନ ବେଳେ ପୋଲିସ ସ୍ଥାନୀୟ ଲୋକେ ମୁହାଁମୁହିଁ ପୋଲିସକୁ ମାଡ଼ ମାରିବା ସହିତ ଗାଡ଼ି ଭାଙ୍ଗିଲେ ପୋଲିସ ପକ୍ଷରୁ ଲାଠିଚାର୍ଜ କମିଶନରେଟ୍ ପୋଲିସ ହାତରେ ନକଲି ପୋଲିସ ପୋଲିସ କହି ଲୋକଙ୍କୁ ଧମକାଉଥିଲେ ଜଣେ ବ୍ୟକ୍ତିଙ୍କଠାରୁ 8000 ଟଙ୍କା ନେଇଥିଲେ ଫେବୃଆରୀ 10ରେ ମାମଲା ପରେ ଦୁଇ ଅଭିଯୁକ୍ତ ଗିରଫ ଶହୀଦନଗର ଅଞ୍ଚଳରେ ବୁଲି ଲୋକଙ୍କର ପିଛା କରୁଥିଲେ ମାନେ ଫଟିଲା ନାଇଟ୍ କର୍ଫ୍ୟୁ କୋହଳେଲା କରୋନା କଟକଣା ଆଜିଠାରୁ କାର୍ଯ୍ୟକାରୀ ହେବ ନିୟମ ପୂର୍ବରୁ ରାତି 10ଟାରୁ ସକାଳ 5ଟା ଯାଏ ରହିଥିଲା କଟକଣା ନକଲି ଡାକ୍ତର ରମେଶ ସ୍ୱାଇଁ ବିରୁଦ୍ଧରେ ଅଭିଯୋଗର ଲମ୍ବା ତାଲିକା ବୌଦ୍ଧର ଜଣେ ଯୁବତୀଙ୍କଠାରୁ 6 ଲକ୍ଷ ନେଇଥିବା ଅଭିଯୋଗ ଷ୍ଟାଫ୍ ନର୍ସ ଚାକିରି ଦେବାକୁ କହି ନେଇଥିଲା ଟଙ୍କା ଅହମ୍ମଦାବାଦ ବିସ୍ଫୋରଣ ମାମଲାରେ ଐତିହାସିକ ରାୟ 38 ଜଣଙ୍କୁ ଫାଶୀ 11 ଦୋଷୀଙ୍କୁ ଆଜୀବନ କାରାଦଣ୍ଡ 2008 ସିରିଜ୍ ବିସ୍ଫୋରଣରେ ପ୍ରାଣ ହରାଇଥିଲେ 56ରୁ ଅଧିକ ଲୋକେ ଆହତ ହୋଇଥିଲେ 200 ଜଣ ଆଜି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟିଂ 30 ଜିଲ୍ଲାର 68 ବ୍ଲକରେ ମତଦାନ 186 ଜିଲ୍ଲା ପରିଷଦ ସିଟ୍ ପାଇଁ ଲଢ଼େଇ 62 ଲକ୍ଷରୁ ଅଧିକ ଭୋଟର କଲେ ମତଦାନ ଗୋଟାଏ ସୁଦ୍ଧା 65% ଭୋଟିଂ